ନିଶ୍ଚିତ ଭାବରେ ମୋର ପିଲାଦିନର କଥା ମନେ ପଡ଼ୁଛି ଇତିହାସ ପଢ଼ିଲା ବେଳେ ଯେ ମୁଁ ଶୁଣୁଥିଲି ତିନିଶହ ବର୍ଷ ତଳେ ଇଂରେଜ ଆସିଥିଲା ବେପାର କରିବା ପାଇଁ ଏବଂ ବେପାର କରିବାକୁ ଆସିଥିଲା ବେଳେ କିଛି ଦିନ ବେପାର କରୁ କରୁ ଭାରତକୁ ଅକ୍ତିଆର କରିଥିଲା। ଆଜି ମୁଁ ସେଇଭଳିଆ ଗୋଟେ ଘଟଣା ଦେଖିବାକୁ ଲାଗୁଛି ଓଡ଼ିଶାରେ ଯେ ଚାକିରି କରିଥିବା ଲୋକ ଆସିଥିଲେ ଓଡ଼ିଆକୁ, ଆଜି ଓଡ଼ିଶାର ବ୍ୟବସ୍ଥାଟାକୁ ହାତକୁ ନେଇକିରି ରାଜନୈତିକ ବ୍ୟବସ୍ଥାକୁ ରାଜନୈତିକ ଲୋକମାନଙ୍କୁ ଖତମ କରିବାର ଯେଉଁ ପ୍ରୟାସ ଜାରି କରିଛନ୍ତି ଏହା କେବେ ତାଙ୍କର ସମ୍ଭବ ହେବ ନାହିଁ। ଆଜ୍ଞା, ମୁଁ କାହାକୁ ଟାର୍ଗେଟ କରୁନି, ଯେଉଁମାନେ ବାହାରୁ ଆସିକିରି ଏ ଦେଶକୁ ଦେଶର ବ୍ୟବସ୍ଥାକୁ ଦେଶର ଅର୍ଥକୁ ଏବଂ ଦେଶର ଖଣି ଖାଦାନକୁ ଏବଂ ଦେଶର ଡେଭଲପମେଣ୍ଟର ଯେଉଁ ବିକାଶ ହୁଏ, ବିକାଶ ହେଲା ପରେ ଯେଉଁଠି ଡେଭଲପମେଣ୍ଟ ହୁଏ ସେହି ଅଞ୍ଚଳର ଯୁବକମାନେ, ସେହି ଅଞ୍ଚଳର ଠିକାଦାରମାନେ, ସେହି ଅଞ୍ଚଳର ଲୋକମାନେ ଫାଇଦା ପାଇବା କଥା। କିନ୍ତୁ ଯଦି ବାହାରୁ ଆସିକି ସେସବୁ ନେଇଯିବେ ଏବଂ ସେ ସ୍ଥିତିକୁ ପଳେଇବେ ଏବଂ ଦେଶର ରାଜନୈତିକ ବ୍ୟବସ୍ଥାକୁ ଖତମ କରିବେ, ଯିଏ ବି ହଉ ଆମେ ତାକୁ ବରଦାସ୍ତ କରିବୁ ନାହିଁ। କି ଜନସାଧାରଣ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର, ମୁଁ ଜଣେ ସୈନିକ ହେଇ ଆସିଛି, ନିର୍ବାଚନ ଲଢ଼ିବା ପାଇଁ ଆସିନି, ଦେଶକୁ ପରିବର୍ତ୍ତନ କରିବା, ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ମୁଁ ବିଜେପିରେ ସାମିଲ ହେଇଛି। ମୋତେ ଯେଉଁ ଦାୟିତ୍ୱ ଦେବେ, ତେବେ ଏଇଠି ମୁଁ ଥିଲି, ଏଇ ପାର୍ଟି ଅଫିସରେ ଥିଲି, ଆମର ବିଧାୟକ ଅରବିନ୍ଦ ଢାଲି ଆହୁରି କିଛି ନେତାମାନେ ମିଶୁଥିଲେ, ଆଇଏଏସ୍ ଅଫିସରମାନେ। ପାର୍ଟି କହିଲା ତୁମେ ଜଗତସିଂହପୁର ଯାଅ, ସେଇଠି ମିଟିଂ ଅଛି, ଯାଇକି ଆଟେଣ୍ଡ କରିକି ଆସିବୁ। ସେଇଭଳିଆ ପାର୍ଟି ଯାହା ନିର୍ଦ୍ଦେଶ ଦେବ ମୁଁ ତାକୁ କାର୍ଯ୍ୟକାରୀ କରିବି। ଇଏ ଜଣେ ଦୁଇ ଜଣର କଥା ନାହିଁ, ଓଡ଼ିଶାର ଯେତେ ଯୁବ ନେତା, ମୁଁ ଜଗତସିଂହପୁର କଥା କହୁନି, ମୁଁ ଓଡ଼ିଶା କଥା କହୁଛି। ସେଇଭଳି ସେ ବାପି ସର୍କଲ ହୁଅନ୍ତୁ କି ଚିରଞ୍ଜୀବୀ ବିଶ୍ୱାଳ ହୁଅନ୍ତୁ, ଏଇଭଳି ହଜାର ହଜାର ଯୁବନେତା ମୋଟୁ ଠୁ ମାଲକାନଗିରି ଠୁ ମୟୂରଭଞ୍ଜ, ସୁନ୍ଦରଗଡ଼ ଠୁ ପୁରୀର ସମସ୍ତ ଯୁବକ ନେତାମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆପଣ ଦେଖନ୍ତୁ ନିର୍ବାଚନ ପୂର୍ବରୁ ହଜାର ହଜାର ଯୁବନେତା, ହଜାର ହଜାର ସୈନିକମାନେ, ଜନସାଧାରଣମାନେ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମର ଲହର ସ୍ଥାନରେ କିଛି ନାହିଁ, ବର୍ତ୍ତମାନ ଲୋକ ପଦ୍ମକୁ ଦେବାକୁ ଅଛି, କିଏ ପ୍ରାର୍ଥୀ ହେବ କିଏ ନ ହେବ ସେଥିରେ ଲୋକଙ୍କର ମତ ନାହିଁ। ମତ ହେଲା ପରିବର୍ତ୍ତନର ଦୁନିଆ, ଭାରତର ବିକଶିତ ଭାରତ ଏବଂ ବ୍ୟବସ୍ଥାର ପରିବର୍ତ୍ତନ, ସେଥିପାଇଁ ସମସ୍ତେ ଭୋଟ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।